ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବିରଞ୍ଚିପୁର ପଞ୍ଚାୟତର କତକଲା ଗ୍ରାମରେ ଦକ୍ଷିଣମୁଖୀ ମା ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଯାଇଛି। ଆଜିର ଦିନରେ ମା ଦକ୍ଷିଣମୁଖୀ ଠାକୁରାଣୀଙ୍କ ପୀଠରେ ପୂଜାର୍ଚ୍ଚନା ହୋମଯଜ୍ଞ ଆଦି ଚାକଚମକର ସହିତ ପାଳନ କରିଛନ୍ତି ଗ୍ରାମବାସୀ, ଯାହା ତାଙ୍କର ଗ୍ରାମର ମଙ୍ଗଳ ପାଇଁ କରାଯାଉଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ଗ୍ରାମ କମିଟିଙ୍କ ସହଯୋଗରେ ବିଭିନ୍ନ ଗ୍ରାମ ପଞ୍ଚାୟତର ଲୋକଙ୍କ ସହଯୋଗରେ ଆୟୋଜିତ ହୋଇଆସୁଛି ମାଙ୍କର ଯାତ୍ରା। ମାଙ୍କ ଠାକୁରାଣୀ ଯାତ୍ରାଙ୍କର 2 ବର୍ଷର ବ୍ୟବଧାନରେ ହେଉଥିବା ଯୋଗୁଁ ବୁଗୁଡ଼ା ତଥା ଆଖପାଖ ଅଞ୍ଚଳର ଲୋକମାନେ ମାଙ୍କର ଯାତ୍ରା ଦେଖିବା ପାଇଁ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।